ମୁଁ ଭୋଟ ଦେବିନି, କଣ କରିବି ବା ଭାଇ ପବ୍ଲିକ ର ତ ମୁଁ ଭୋଟ ଦେବିନି, ଭୋଟ ଦେବି କୋଉ ଚିହ୍ନଟ ଭୋଟ ଦେବୁ କୋଉ ଚିହ୍ନ ଖୋଲା ବହି ହଁ ଯୋଉଠି ପାଠ ପଢୁଛୁ ସେଇଥିରେ ଭୋଟ ଦେବୁ ହେଲା, ଯୋଉ ବହିରେ ପାଠ ପଢୁଛୁ ସେଇ ବହିରେ ଭୋଟ ଦେବୁ, ଯଦି ଭିଟାମିନ ଡି ପାଇ ମାନେ ତୁ କହିବା କଥା ଆସିବାଟା ନିହାତି ଦରକାର, ନିହାତି ଦରକାର ତୁ କଣ ଶିଖିଲୁ କୋଉଠି କୋଉଠି କେମିତି ଦିଟା ଜାଗାରେ ଉଠିଲା ବର୍ଷ ଦେଖିଥିଲୁ କି ଏଇଟା ଆମ ଗାଁ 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 ପସନ୍ଦ ତାହେଲେ ଜାଣିପାରିଲୁ କି ନା ଏଥର ହେଲା ଏ ଲେଫ୍ଟରେ ଏଇଟା କଣ ଏଇଟା ମତେ ହଉଛି ରିଜିଡ଼ ହେଲା ତେଣୁ ମୁଁ କାଟିଦେଲି ହେଲା ଆହୁରି ରିଜିଡ଼ ହେଇଯିବ ଯଦି ଭୋଟ ଦେଇ ନପାରେ ତେଣୁ ମୁଁ କରେ ହେଲା ତେଣୁ ଲେଫ୍ଟ ହେଇଗଲେ ମୁଁ ତ ମନେ ରଖି ମୁଁ ତ କହିକି ଦେବି ହେଲା କୋଉଦିନ ମନେ ତୋର ଆସିଲା ତ କହିକି ଦେବୁ ନା ଏଇଟା ଅଡିଓ ମାନେ ଅଡିଏନ୍ସ ଦେଖୁଛନ୍ତି ନା କହିବିନି ହେଲା ତ ଆମର ପ୍ରାୟ ଗାଁ ଏଣ୍ଟ୍ରି ତୁ କହିଲୁ ସେ ସାଉଣ୍ଡ ପାୱାର ଏମାନେ କଣ କଣ୍ଟ୍ରୋଲ ଅଛି ନା ଏମିତି ହାତ ବୁଲିଲା ଯୋଉ ଯାହା ତାର ଗଲା ଗଲା ହେଲା କହିଲି ସାଉଣ୍ଡ କମ୍ କର ବୋଲି କହିଲି କହିଲି ଭାବିଲା ତ ବଢେଇବାକୁ କହିଲା ବୋଧେ ଆଉ ତୁ କହିଲୁ ବା କେହି ନାହାନ୍ତି କୁଆଡୁ ଏଇଟା ଆମର ଖୋଲା ବହି ଆଉ ସେଇଟା କଥା କୋଉଟା କରେ